नमस्कार ओडिशा प्राइम बुलेटिन को स्वागत करुच्ची मु बापी खबर आरंभ करबा बड़ खबर आज होची कारगिल दिवस शहीद मान को मन पकेबा दिन टे तेब कारगिल युद्ध में शत्रु पक्ष गुड़ खाई केते जे वीर जवान शहीद होते तहार ठीक नहीं ओडिशार प्रथम शहीद होते कटक जिला जनार्दनपुर गाँव गोपीनाथ महाराणा मात्र 23 वर्ष बयसरे से देश शहीद होते हैं आज दिन में प्रशासन पक्षर तर प्रतिमूर्ति में मालटीए पड़ पारा ना जहाँ को नहीं ग्रामवासी मैंने क्षोभ प्रकाश कर ए हेउछि शहीद को प्रतिमूर्ति आउ ए हेउछि तांको गांरे थिबा घर एठी जन्म नैथिले शहीद गोपीनाथ महाराणा मात्र 18 वर्ष बयसरे भारतीय संजुआ बाहिनी रे 528 एसपी बटालियन रे ड्राइवर भाबे कारगिल सेक्टर को सैन्य मानकु गाडी रे नेबा आनिबा परे शत्रु पक्षक गोडी रे शहीद होइथिले आउ सेही दिन ठरु आज पर्यंत अमानिया मार आखिरु लुह सुखुनी पुअर कथा भाभी भाभी आज भी क्योंठी ना क्योंठी गुमरी कांदुची सीमा आउ नीतिदिन पुअर फटोरे धूपटिए दी चौरा मुड़े मुंडिया मारी तार शुभ कामना करुची पुओ विषय पचारे केवल आखि पथा तले जकी आसुथिबा लुह पुअर श्रुति को उजागर कर देउची ओठो तांकर भी साथ देउनी पुअर श्रुति पिला आज पाठ पढ़ी सैनिक युव बाहन जाऊँगी चाहते जे जो शिखापी कारगिल शहीद युद्ध शहीद गोपीनाथ से भाई आम देश जीवन देव एवं प्रेरणा जहाँ फिर कि अच्छी जेकि आम समस्त शिक्षा करेपी जीवन दे कि सबकि मान आम ओडिशा कि भारत हूँ सब ना रख तेज आज पालन हो कारगिल विजय दिवस शहीद दिवस वीर शहीद मान को सम्मान जनवा सहित से गाथा मन पक समग्र देश में दिवस पालन कर समग्र देश में गाँव ना रखी से गाँव रु युवक मान प्रेरणार स्रोत बोली अति गर्वे कहती गाँव रुवक आज विड़म्बनार विषय राज्य सरकार आज दिवस भूली जाती सामान्य फूलमाल प्रशासन पक्ष शहीद प्रतिमूर्ति पकागला ना जहाँ को नहीं ग्रामवासी असंतोष गाथा मन पक गोपीनाथ महाराणा विगत 20 वर्ष है कारगिल युद्ध शहीद होती सबुठ परितापर विषय जे प्रशासन रही देखा ना प्रशासन के प्रति आश्वासना देनी तेज देखा बाकी रहा प्रशासन रेबे मन पड़ी शहीद गोपीनाथ कथा आउ केबे तांको प्रतिमूर्ति रे फूलमालाटिए पड़ुछि कटक जिला महागरु सुभाषिस बसंत राय रिपोर्ट हेडलाइन्स ओडिशा आज पालन आसवा परवर्त खबर को गंजाम जिला खोद्रा एनएस बेधड़क भाव बेआईन पा पाउज ग्लुकोज पा बोतल या गोटेपटे पा पाउज बंद कर बेले बेआईन कंपानी को नहीं निकटे विभिन्न गणमाम खबर प्रकाश पाई तेज खबर प्रकाश पाइबा पर संपृक्त कंपानी मालिक उत्क्षिप्त हो किसी सांबादिक नाम में मिथ्या केस्रे छंदा उद्यम करापड़ी तेज कोदला तहसिलदार प्रभात कुमार परिड़ा और कोदला एनएस कार्यनिर्वाही अधिकारी उपस्थित सांबादिक दुर्व्यवहार कर तहसिलदार और कार्यनिर्वाही अधिकारी कथार तालमेल रो न कोदला पुलिस निरवद्रष्टा साजिश अभियोग କାଲି କିଛି ଲୋକ ଆସିକି ମୋତେ କମ୍ପ୍ଲେନ୍ କରିଥିଲେ ସେଠି ପାଣି ପାଉଚ୍ ବେଆଇନ ଭାବେ ତିଆରି ହୋଇଛି ସେଠି ଆମେ କୋଦଳା ଏନ୍ଏସ୍ସିର ଏକ୍ଜିକ୍ୟୁଟିଭ୍ ଅଫିସର ଆମର ଆଡ଼ିସନାଲ୍ ତହସିଲଦାର ମୁଁ ବି ନିଜେ ଯାଇଥିଲି ଆମେ କାଲି ଆଫ୍ଟରନୁନ୍ ସେସନ୍ରେ ସେଇଟା ଭେରିଫାଏ କରିବାକୁ ଯାଇଥିଲୁ ହୋଇଦର ଯେ କମ୍ପ୍ଲେନ୍ଟା ଠିକ୍ ଅଛି କି ଭୁଲ୍ ଅଛି ସେଠୁ ଆମେ ଯାହା ଇନକ୍ୱାରି କଲୁ ଯେଉଁଟା ପ୍ରିଲିମିନାରୀ କମ୍ପ୍ଲେନ୍ ଥିଲା ସେଠି ପାଣି ତିଆରି କାରଖାନା ଅଛି ବୋଲି ତାହାର କିଛି ସୁରାଗ ଆମେ ପାଇଲୁ ଏନ୍ଏସି ତରଫରୁ ଆମେ ପୂର୍ବରୁ ଥରେ ଚଢ଼ଉ କରିଥିଲୁ ଯେଉଁ ଫ୍ୟାକ୍ଟ୍ରିକୁ କାଲି ଆମେ ଯାଇଥିଲୁ ସେଇଠି ପାଣି ପାଉଚ ଆମେ ଜବତ କରିକି ତାଙ୍କ ପାଖରୁ 10,000 ଫାଇନ୍ ଆଣିଥିଲୁ ପାଣି ପାଉଚ କେବଳ ସେ ବି ଲେଖିକି ଗୋଟେ ଅଣ୍ଡରଟେକିଂ ଲେଖିକି ଦେଇଥିଲେ ଯେ ଆଉ ନେକ୍ସଟ ଟାଇମ୍ ସେମାନେ ପାଣି ପାଉଚ ବିକ୍ରି କରିବେନି ତାପରେ ତା ପାଖରେ ଆଉ ଗୋଟେ ବି ପାଣି ପାଉଚ ଫ୍ୟାକ୍ଟ୍ରି ନା ଆମେ ତ ନିଜେ ଯାଇଥିଲୁ ସେଠିକି
ତହସିଲଦାର ମୋ ସାଙ୍ଗରେ ଥିଲେ, ଆଡ଼ିସନାଲ ତହସିଲଦାର ଥିଲେ, ସମସ୍ତେ ଆମେ ଥିଲୁ। ଆମେ କହିଲୁ ଯେ କାଗଜ ପତ୍ର ଯଦି ରଖିଛନ୍ତି ଠିକ ଭାବରେ ଦେଖେଇବାକୁ ଭୟ କାହିଁକି, ଦେଖାନ୍ତୁ ଆମେମାନେ ଦେଖିବୁ, ଯଦି ଗଣମାଧ୍ୟମ ଦେଖିବାକୁ ଚାହୁଁଛନ୍ତି ଦେଖାନ୍ତୁ। ତାପରେ ସେମାନେ କହିଲେ ଯେ ଓରିଜିନାଲ ଗୁଡା ଆମ ପାଖରେ ନାହିଁ, ଘରେ ଅଛି, ଆମେ ପଠେଇଦେବୁ, ତଥାପି ଜେରକ୍ସ କପି ଗୁଡା ତହସିଲଦାର ସାର୍ ଆଉ ଯୋଉ ଆଡ଼ିସନାଲ ତହସିଲଦାର ଥିଲେ ସେମାନେ ଭେରିଫାଇ କରିଥିଲେ। କାଲି ଏଇ ଏଇ ଯୋଉ ମ୍ୟାଟର କହୁଛନ୍ତି, ସେ ଦିଗରେ ଭଗବାନ ପାଢ଼ୀ ନାମକ ଜଣେ ବ୍ୟକ୍ତି ଯିଏ ସିଏ ଆମକୁ କାଲି ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟ ମୁହଁରେ ଆମର କଦଳା କେସ୍ କେସ୍ ନମ୍ବର 191/2019 ମାମଲା ରୁଜୁ ହୋଇଛି। ଆଉ ତାପରେ ସବସିକ୍ୱେଣ୍ଟଲି ଆଉ ଗୋଟେ ରିପୋର୍ଟ ବି ସେଇ କନେକ୍ଟେଡ଼ରେ ଜିତେନ୍ଦ୍ର କୁମାର ସାହୁ ଜଣେ ରିପୋର୍ଟ ଦେଇଛନ୍ତି, ତାଙ୍କ ରିପୋର୍ଟ ମୁହଁରେ 192 କେସ୍ ରୁଜୁ ହୋଇଛି। ଘଟଗାଁ ଥାନା ଅନ୍ତର୍ଗତ 20 ଜାତୀୟ ଢେଙ୍କିକୋଟ ଓଭରବ୍ରିଜ୍ ଉପରେ ଟ୍ରକ୍ ସହ କାର୍ର ମୁହାଁମୁହିଁ ଧକ୍କା ହେବାରୁ କାର୍ରେ ଥିବା 4 ଜଣଙ୍କ ମଧ୍ୟରୁ 2 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ପାଟଣା ଥାନା ଧନୁଜୟପୁର ଗ୍ରାମର ସିରାଇ ମାଝି, ରଣଜିତ ମହାତ, ଲଳିତ ମାଝି ଓ ତ୍ରିଲୋଚନ ମହାତ। ତେବେ ସମସ୍ତ ଗୁରୁତରମାନଙ୍କୁ ଟୋଲ୍ଗେଟ୍ ଆମ୍ବୁଲାନ୍ସ ଯୋଗେ ଘଟଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଢେଙ୍କିକୋଟ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ତଦନ୍ତ କରୁଛି। ତେବେ ଟ୍ରକ୍ଟି କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ କାର୍ଟି ବିପରୀତ ଦିଗରୁ ଘଟଗାଁ ଅଭିମୁଖେ ଯାଉଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ 26 ଗ୍ରାମ ପଞ୍ଚାୟତରେ 30,000 ହେକ୍ଟର ଜମି ରହିଛି। ଏଥିମଧ୍ୟରୁ 9,790 ହେକ୍ଟର ଜମିରେ ଧାନ ଚାଷ କରାଯାଉଛି। ତେବେ ବର୍ଷା ଅଭାବ ଯୋଗୁଁ ଧାନ ଖରିଦ ବିହୁଡ଼ା ଏବଂ ବେଉଷଣ ବର୍ତ୍ତମାନ ସୁଦ୍ଧା ଆଦୌ ହୋଇନଥିବାରୁ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। କେସିଙ୍ଗା ବ୍ଲକର ଦେଉଗାଁ, ଅଧଗୁଣ୍ଡା, ଜିକିଆ, ଗୁର୍ଜିମୁଣ୍ଡା, ଉତ୍କେଳା ଗ୍ରାମଗୁଡ଼ିକରେ କପା ମକା ଭଲ ହୋଇଥାଏ, କିନ୍ତୁ ଧାନ ଚାଷ ଭଲ ହୋଇନଥାଏ। ସେହିପରି ଉକ୍ତ ବ୍ଲକର ବାଲସି, କାଣ୍ଡେଲ, ସିରୁଲ ଆଦି ଗ୍ରାମ ପଞ୍ଚାୟତରେ ବାଲିଆ ଦୋରସା ମାଟି ହୋଇଥିବାରୁ ବିନା ବର୍ଷାରେ ଜମିକୁ ଚଢ଼ିବା ବହୁତ କଷ୍ଟ ହୋଇଥାଏ। ଗତ 2014 ଆଜିକୁ 6 ହେଲାଣି ଲଗାତାର ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ଦେଖାଦେଇଛି। ତେବେ ଗତ ଜୁନ୍ ମାସରେ ସ୍ୱଳ୍ପ ବୃଷ୍ଟି ହୋଇଥିବା ଯୋଗୁଁ ଚାଷ କାମ ଆଗେଇ ପାରୁନାହିଁ। ଜୁନ୍ରେ 177.2 mm ବର୍ଷା ହୋଇଥିବା ବେଳେ ଜୁଲାଇ 19 ସୁଦ୍ଧା କେସିଙ୍ଗା ବ୍ଲକରେ 53.4 mm ବର୍ଷା ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ବିଲରେ ହଳ କରିପାରିନାହାନ୍ତି ଚାଷୀ। ଜୁଲାଇ ମାସ ଶେଷ ହେବାକୁ ବସିଥିବା ବେଳେ ବର୍ଷା ନ ହେବା ଯୋଗୁଁ ଚାଷୀଙ୍କ ମୁଣ୍ଡରେ ବଜ୍ରପାତ ପଡ଼ିଛି। ବର୍ଷା ଲାଗି ଆମର ଧାନ ଚଉଲ ମାନେ ତ ଯା ପଲା ପୁଲି ପକେଇଥିଲୁ, ବୁଣା ବୁଣି ରଖିଥିଲୁ, ସେଟା ମାନେ ତ ମରି ମୁରା କରି ପୋଡ଼ି ପୁଡ଼ା ଗଲାନ, ମାଟି ମାନେ ଫାଟି ଗଲାନେ। ଏଟା କାଁ କରମୁ, ଘରେ କିଛି ନାଇଁନ, ଅସୁବିଧା ବହୁତ ଅସୁବିଧା, କାହାକେ କହିମୁ, କିଏ ବୁଝବା ଆମର କଥା। ଏବେ ଧାନ ମାନେ ସବୁ ବୁନୁ, ହାର ଆହୁରି ଜୁନ 20 ଆଡ଼କେ ବୁନୁ ଆମେ, ବୋଲେ ତ ଏଇଟା ଜୁଲାଇ ହେଇଗଲା ନା 24-25, ବୋଲେ ଅଛନ୍ ବର୍ଷା ଟୋଟାଲି ନାଇଁ ନା, ବୋଲେ ରଥଯାତ୍ରା ଆଗେ ହେଇଥିଲା ସେଦିନ ଆର୍ ଟୋଟାଲି ନାଇଁ ହେବାର ନା, ଯେନ୍ଟାକି ଆମେ ବୁଣିଛୁଁ ବୋଲେ ବି ପୁରା ଶୁଖିକରି ମରିକରି ପୁରା ଜରିଜୁରା ଗଲା ନା, ଆର୍ ଥରେ ବୁଣିଲେ ଯେ ହେବା, ବୋଲେ ପୁରା ଏନ୍ତା ଖରା କରୁଛେ ଯେ ଗଛ ମାନେ ବି ନାଇଁ ବଚବାର, ଯେନ୍ଟାକି ଆମେ ଧାନ ବୁଣିଛୁଁ, କପାମାନେ ବି କରିଛୁଁ, ସବୁ ମରିଯାଉଛେ ଗୋଟେ ଗୋଟେ ଗଛ। ସତକ ଅମଳ କଲା ହେଲେ କରି ନେଇ ଜାଣିଲା, ଚାଷୀ କେନ୍ତା କରି ମରବାର ଉପରେ ବସି ସାରିଲୁ, ଏତ୍କି ଭାଇ ସରିଗଲା, ପାଣି ବୁନ୍ଦେ ନାହିଁ, ଆଗେ ବୁନ୍ଦେ ବୁନ୍ଦେ କରିଦେଲା, ଯାହା ହଉ ଗରିବ ଦୁଃଖୀ ଜେନୁଆଡ଼ ପକୁର କରି ଖଞ୍ଜିଥିଲୁ, ଏବେ ବର୍ତ୍ତମାନ କେନ୍ତା ଉପାୟରେ ଆମେ ଚଳିପାରମୁ, ଯଦି ଏଡ଼େ ବୁଢ଼ା ପୃଥିବୀ ଲୋକଙ୍କୁ ଯଦି ମିଳୁଛେ, ଆରେ ଏଡ଼େ ବୁଢ଼ା ଆମ ଛୋଟ ଗାଁ ବଢ଼ିକରି ଆମକୁ ପଲି ଲୋକଙ୍କୁ ଡେଟିକି ଡରେଇକରି ସମସ୍ତଙ୍କ କର୍ମଚାରୀ ଆମକୁ ଧାକା ଦେଉଛନ୍, ବୋଇଲେ ଆମେ ଚାଷୀ କେନ୍ତା ଚଳମୁ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।